ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଗୋଟେ ବଡ଼ ଖବର। ଯଦି ଆପଣ ପିଏମ୍ କିଷାନର ହିତାଧିକାରୀ, ତାହେଲେ ଏହି ଖବରଟି ଆପଣଙ୍କ ପାଇଁ, ଯାହାକି ଏବେ ଏହି ଚାଷୀଙ୍କ ଖାତାକୁ ଆସିବନି 2000 ଟଙ୍କା। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତିନି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆଗକୁ ଆପଣ ଏହିପରି ଖବରର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି ଅପେକ୍ଷାରେ ଥିବା ଲକ୍ଷ ଲକ୍ଷ ଚାଷୀ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇପାରନ୍ତି। ଗତ ଥର 21ତମ କିସ୍ତି ସହିତ ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା। ଲକ୍ଷ ଲକ୍ଷ ଚାଷୀଙ୍କ କିସ୍ତି ଅଟକି ଯାଇଥିଲା। ଏଥର ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହୋଇପାରେ। ଏବଂ ଯଦି ଆପଣ ଜଣେ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରୁ ଉପକୃତ ହେଉଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ, ଯାହାକି ପ୍ରଧାନମନ୍ତ୍ରୀ କିଷାନ ଯୋଜନା କେବଳ ସେହି ଚାଷୀଙ୍କୁ ଲାଭ ପ୍ରଦାନ କରେ ଯେଉଁମାନଙ୍କ ପାଖରେ ଜମି ଅଛି। ଯଦି ଆପଣଙ୍କର ଜମି ନାହିଁ ଏବଂ ଆପଣ ଅନ୍ୟ କାହା ଜମିରେ ଚାଷ କରନ୍ତି, ତେବେ ଆପଣ ଯୋଗ୍ୟ ହେବେ ନାହିଁ। ଏହାର ଅର୍ଥ ହେଉଛି, ଏହି ଯୋଜନାର ଲାଭ ପାଇବା ପାଇଁ ଆପଣ ଜଣେ ଜମି ମାଲିକ ହେବା ଆବଶ୍ୟକ। ଏହା ସହିତ ଯଦି ଆପଣ ଏହି ଯୋଜନା ଅଧୀନରେ ଲାଭ ପାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଇ କେୱାଇସି ପୂରଣ କରିନାହାନ୍ତିନି, ତେବେ ଆପଣଙ୍କର କିସ୍ତି ବିଳମ୍ବ ହୋଇପାରେ। ଯଦି ଆପଣ 22ତମ କିସ୍ତିରୁ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଯଥାଶୀଘ୍ର ଆପଣଙ୍କର ଇ କେୱାଇସି ଅପଡେଟ୍ କରନ୍ତୁ। ଆପଣ କିଷାନ ପୋର୍ଟାଲ କିମ୍ବା ପିଏମ୍ କିଷାନ ଆପ୍ ମାଧ୍ୟମରେ ଓଟିପି ଆଧାରରେ ଇ କେୱାଇସି ନିଜେ ପୂରଣ କରିପାରିବେ। ଏହା ବ୍ୟତୀତ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ହୋଇନାହିଁ, ତେବେ ଆପଣଙ୍କର କିସ୍ତି ବିଳମ୍ବ ହୋଇପାରେ। ତେଣୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ହେବା ଜରୁରୀ। ଏବଂ ଯଦି ଆପଣ ଜଣେ ନୂତନ ଚାଷୀ ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ କରିଛନ୍ତି, ତେବେ ଏକ ଚାଷୀ ପରିଚୟ ପତ୍ର ବା ଫାର୍ମର ଆଇଡି ନିହାତି ଆବଶ୍ୟକ। ଆପଣ ବିନା ଫାର୍ମର ଆଇଡି ବିନା ଏହି ସୁବିଧା ପାଇପାରିବେ ନାହିଁ। ଯାହାକି କେନ୍ଦ୍ର ସରକାର ଉତ୍ତରପ୍ରଦେଶ ସମେତ ଅନେକ ରାଜ୍ୟରେ ପିଏମ୍ କିଷାନ ଯୋଜନାରେ ଯୋଗଦାନ କରୁଥିବା ନୂତନ ଚାଷୀଙ୍କ ପାଇଁ ଚାଷୀ ପରିଚୟ ପତ୍ର ବା ଫାର୍ମର ଆଇଡି ବାଧ୍ୟତାମୂଳକ କରିଛନ୍ତି। ତେବେ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ସମ୍ପର୍କରେ ସରକାରଙ୍କ ଦ୍ୱାରା କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ତଥାପି ଅନେକ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯେ ସରକାର ହୋଲି ପୂର୍ବରୁ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ପଠାଇ ପାରନ୍ତି। ଏହାର ଅର୍ଥ ହେଉଛି, ମାର୍ଚ୍ଚ 4 ପୂର୍ବରୁ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଜମା ହେବାର ସମ୍ଭାବନା ରହିଛି।